ଆଜିକୁ ପାଖାପାଖି ଠିକ୍ ବର୍ଷେ ତଳେ ମୁଁ ଆଡ଼ମିସନ୍ କରିଥିଲି ବାଲେଶ୍ୱରର ଗୋଟେ କଲେଜରେ ହିନ୍ଦୁସ୍ତାନୀ ଭୋକାଲରେ ଗ୍ରାଜୁଏସନ୍ କରିବା ପାଇଁ, ଗୁରୁ ହରେକୃଷ୍ଣ ବେହେରା college of art and culture, ଆମ କଲେଜ ବା ମୋ କଲେଜ। ଆଜି ମୁଁ ଭୁବନେଶ୍ୱରରୁ ବାହାରୁଛି ବାଲେଶ୍ୱର ସେମିଷ୍ଟାର ଏକ୍ଜାମ୍ ପାଇଁ। ପ୍ରାୟ ସପ୍ତାହେ ରହିବି। ବାହାରିଲେ ବାବା ସୁଶାନ୍ତ, ସମସ୍ତଙ୍କୁ ଦର୍ଶନ ଦେବେ। ଏତେ ଭର୍ସାଟାଇଲ୍ ସିଙ୍ଗର, ଆକ୍ଟର, ଡ୍ରାଇଭର। ହଁ, ବାଇକ୍ରେ ହିଁ ଯାଉଛି। ଏତେ ଗୁଡ଼ିଏ ଦିନ ରହିବି ନା, କୁଆଡ଼େ ଯିବା ଆସିବା କରିବାକୁ ମୋ ବାଇକ୍ଟା ପାଖରେ ଥିଲେ ଆଉ ଚିନ୍ତା ନାହିଁ। ବହୁତ ଦିନ ପରେ କଟକ ସହର ଭିତରେ ପଶିଲି। କିଛି ତ ଆଉ ଦରକାର ପଡ଼ୁନି, କାହିଁ ଆସିବି? କଲେଜ ଛକର ଏଇ ଚଷମା ଦୋକାନରୁ ଚଷମା ଗୋଟେ କିଣିବାର ଥିଲା। କିଣି ସାରିକି ସିଧା ବାହାରିଲି। ଆଉ କେଉଁଠି ରୁହାରୁହି ନାହିଁ, ଲେଟ୍ ହେଇଯିବ। ବର୍ଷା ବି ଉଠେଇଛି ନା। ଚଣ୍ଡିଖୋଲ ଜଷ୍ଟ ଆଗକୁ ଗୋଟେ ହୋଟେଲରେ ଖାଇବାକୁ ରହିଲି। ବହୁତ ସୁନ୍ଦର ଖାଇବା, ପୁରା ଘର ଷ୍ଟାଇଲ୍। ଶାଗ, ବଡ଼ିଚୁରା ଆଉ ଏଇସବୁ ଜିନିଷ ଯାହା ଦେଖୁଛନ୍ତି। ନାଁ ହେଉଛି ହୋଟେଲ ଫୁଡ୍ ଗ୍ୟାଲେକ୍ସି, ନେଉଳପୁର, ଚଣ୍ଡିଖୋଲ। କଳାହାଣ୍ଡିଆ ମେଘ ପୁରା ଘୋଟିକି ରହିଛି। ମୁଁ ଯେତେବେଳେ ବି ବାଲେଶ୍ୱର ଯାଉଛି, ନିହାତି ବର୍ଷା ହେଉଛି, କାହିଁକି କେଜାଣି। କୁଆଖିଆ ସହିତ ଗୋଟେ ସ୍ମୃତି ଯୋଡ଼ି ହେଇକି ଅଛି। 2022ରେ ମୁଁ ଯେତେବେଳେ ଶୁଭମ ସଙ୍ଗୀତ ମେଲୋଡ଼ି ଗ୍ରୁପରେ ଜଏନ୍ କରିଥିଲି, ଏଇ କୁଆଖିଆରେ ଆମେ ରିହର୍ସାଲ୍ କରୁଥିଲୁ। ଏଇ ଯେଉଁ ଉପର ଘରଟା ଦେଖୁଛନ୍ତି, ସେଇଠି। ବର୍ଷା ଆରମ୍ଭ ହୋଇଗଲା। ମୁଁ ଓଦା ହେଇନି, କିନ୍ତୁ ବର୍ଷାରେ ବର୍ଷାରେ ଯାଇ ପହଞ୍ଚିଲି ବାଲେଶ୍ୱରରେ। ବର୍ଷା ପାଇଁ ଭିଡ଼ିଓ ଆଜି ଏତିକି ଥାଉ। ଧନ୍ୟବାଦ।